11 କରୁ 15 କ ପଣିକିଆ। ଏବେ ଆମେ 11 କ ପଣିକିଆ ଶିଖିବା। 11 ଏକେ 11, 11 ଦୁଇ ଗୁଣେ 22, 11 ତିରି 33, 11 ଚଉ 84, 11 ପଞ୍ଚା 55, 11 ଛକ 66, 11 ସତା 77, 11 ଅଷ୍ଟା 88, 11 ନୂଆ 99, 11 ଦଶା 110। ଏବେ ଆମେ ଶୀଘ୍ର ପଢ଼ିବାକୁ ଚେଷ୍ଟା କରିବା। 11 ଏକେ 11, 11 ଦୁଗୁଣେ 22, 11 ତିରି 33, 11 ଚଉ 44, 11 ପଞ୍ଚା 55, 11 ଛକ 66, 11 ସତା 77, 11 ଅଷ୍ଟା 88, 11 ନୂଆ 99, 11 ଦଶା 110। ଏବେ ଆମେ 12 କ ପଣିକିଆ ଶିଖିବା। 12 ଏକେ 12, 12 ଦୁଇ ଗୁଣେ 24, 12 ତିରି 36, 12 ଚଉ 48, 12 ପଞ୍ଚା 60, 12 ଛକ 72, 12 ସତା 84, 12 ଅଷ୍ଟା 96, 12 ନୂଆ 108, 12 ଦଶା 120। ଏବେ ଆମେ ଶୀଘ୍ର ପଢ଼ିବାକୁ ଚେଷ୍ଟା କରିବା। 12 ଏକେ 12, 12 ଦୁଗୁଣେ 24, 12 ତିରି 36, 12 ଚଉ 48, 12 ପଞ୍ଚା 60, 12 ଛକ 72, 12 ସତା 84, 12 ଅଷ୍ଟା 96, 12 ନୂଆ 108, 12 ଦଶା 120। ଏବେ ଆମେ 13 କ ପଣିକିଆ ଶିଖିବା। 13 ଏକେ 13, 13 ଦୁଗୁଣେ 26, 13 ତିରି 39, 13 ଚଉ 52, 13 ପଞ୍ଚା 65, 13 ଛକ 78, 13 ସତା 91, 13 ଅଷ୍ଟା 104, 13 ନୂଆ 117, 13 ଦଶା 130। ଏବେ ଆମେ ଶୀଘ୍ର ପଢ଼ିବାକୁ ଚେଷ୍ଟା କରିବା। 13 ଏକେ 13, 13 ଦୁଗୁଣେ 26, 13 ତିରି 39, 13 ଚଉ 52, 13 ପଞ୍ଚା 65, 13 ଛକ 78, 13 ସତା 91, 13 ଅଷ୍ଟା 104, 13 ନୂଆ 117, 13 ଦଶା 130। ଏବେ ଆମେ 14 କ ପଣିକିଆ ଶିଖିବା। 14 ଏକେ 14, 14 ଦୁଗୁଣେ 28, 14 ତିରି 42, 14 ଚଉ 56, 14 ପଞ୍ଚା 70, 14 ଛକ 84, 14 ସତା 98, 14 ଅଷ୍ଟା 112, 14 ନୂଆ 126, 14 ଦଶା 140। ଏବେ ଆମେ ଶୀଘ୍ର ପଢ଼ିବାକୁ ଚେଷ୍ଟା କରିବା। 14 ଏକେ 14, 14 ଦୁଗୁଣେ 28, 14 ତିରି 42, 14 ଚଉ 56, 14 ପଞ୍ଚା 70, 14 ଛକ 84, 14 ସତା 98, 14 ଅଷ୍ଟା 112, 14 ନୂଆ 126, 14 ଦଶା 140। ଏବେ ଆମେ 15 କ ପଣିକିଆ ଶିଖିବା। 15 ଏକେ 15, 15 ଦୁଇ ଗୁଣେ 30, 15 ତିରି 45, 15 ଚଉ 60, 15 ପଞ୍ଚା 75,
15 ଛକ 90, 15 ସତା 105, 15 ଅଷ୍ଟା 120, 15 ନୂଆ 135, 15 ଦଶା 150। ଏବେ ଆମେ ଶୀଘ୍ର ପଢ଼ିବାକୁ ଚେଷ୍ଟା କରିବା। 15 ଏକେ 15, 15 ଦୁଗୁଣେ 30, 15 ତିରି 45, 15 ଚଉ 60, 15 ପଞ୍ଚା 75, 15 ଛକ 90, 15 ସତା 105, 15 ଅଷ୍ଟା 120, 15 ନୂଆ 135, 15 ଦଶା 150।